ମାଲୋ ମା, ଏ ଛୁଆ ଗୁଡ଼ା ମ୍ୟାଗି ଖାଇବା ନେଇକି କିସ ହଉଛନ୍ତି। ବଡ଼ ଝିଅକୁ ଦେବ କେତେ ବଡ଼ ବଡ଼ ଆଳୁ କରିକି କାଟି ଦେଇଛି, ବିଲାତିକି ବଡ଼ ବଡ଼ କରି କାଟି ଦେଇଛି। କିସ ନା, ମୁଁ ନିଜେ ମ୍ୟାଗି ତିଆରି କରିମି। ମୁଁ ଛାଡ଼ ଛାଡ଼, ମୁଁ କରିଦଉଛି, ତୁ କଣ ମ୍ୟାଗି ତିଆରି କରିବୁ? ହଷ୍ଟେଲରୁ ଆସିଛି ଦିନେ ଅଧେ, କଣ ନା ମୁଁ ମ୍ୟାଗି ତିଆରି କରି ଖାଇବି, ତୁ ମତେ କିଛି ଭଲ ମନ୍ଦ କରି ଦଉନି। ଆରେ, ନିରାମିଷ ଘରେ ନିରାମିଷ, ଆମିଷ ଘରେ ଆମିଷ, କଣ କରିବୁ? କଡ଼ିପତାକୁ କେତେ ଦିନରୁ ରଖିଥିଲି ଯେ ଫ୍ରିଜରେ, ସିଏ ବି ତାର ପଚି ପୁଚା ଗଲାଣି। ତାକୁ ବାଛି ବାଛି ପକେଇଲି। ମ୍ୟାଗିରେ ଟିକେ କଡ଼ିପତା ନ ପକେଇଲେ ମତେ ଭଲ ଲାଗେନି। ଆଉ ଆଳୁ ପିଆଜକୁ ଦେଖନ୍ତୁ, ଆଉ ତ କିଛି ପରିବା ନାହିଁ, ନାଡୁକା ନାହିଁ, କୋବି ନାହିଁ, କିଛି ତ ନାହିଁ। ତ ସୋରିଷ ତେଲ ପକେଇକି ତାକୁ ଗୋଳେଇ ଗାଳି ଦେଇକି ଆଳୁ ପିଆଜ ପକେଇ ଦେଇ ତାକୁ ଢକୁଡ଼ି ଦେଲି। ତାହେଲେ ଦେଖିବା, ପୁଅକୁ ଶୋଇ ଦେଇଥିଲି, କଣ କରୁଛି। ଧୀରେ ଧୀରେ ଚୁପ୍ ଚୁପ୍ ପୁଅ ଶୋଇଛି ଆରାମସେ। ଝିଅ ଏ ରୁମରେ, ପୁଅ ଝିଅକୁ ଦୁଇଟି ଦୁଇ ରୁମରେ ଶୋଇଛି। କାହିଁକି ନା ଏମାନେ ଯେ ବଦମାସ, ଜଣେ ଉଠିଲେ ଆଉ ଜଣେ ଉଠି ପଡିବ। ତ ଏପଟେ ଆମର ଆଳୁ ଅଧା ସିଝା ହେଇଗଲାଣି। ବିଲାତି ଦେଇ ୟାକୁ ଘାଣ୍ଟି ଦେବି। ପ୍ରଥମରୁ ଯଦି ଆମେ ବିଲାତି ଦେଇଥାନ୍ତେ ନା, ତାହେଲେ ଆଳୁ ସେଥିରେ ଘାଣ୍ଟି ହେଇଥାନ୍ତା। ଇଏ ଝିଅ କଣ କହୁଥିଲା ନା, ମତେ ମା ପ୍ରଥମରୁ ବିଲାତି ଦେଇଦେ। ଆଳୁ ବିଲାତି ପିଆଜ କଣ ଏକା ସାଙ୍ଗରେ ଦିଆଯାଏ? ତ ଯାହା ମ୍ୟାଗି ଅଛି, ଏ ବି ପିମ୍ପିଡ଼ି ଲାଗିଯାଇଛି। ମ୍ୟାଗି ଦେହରେ ଥିବା ମସଲାକୁ ସାନ ଝିଅ ଖାଇଯାଇଛି। କଣ କରିବି? ମୁଁ ପ୍ରଥମେ ତ ଗରମ ପାଣି କରିକି ରଖିଥିଲି, ତାପରେ ମ୍ୟାଗିକି ଢାଳି ଦେଲି। ଅବି ଦେଖିଲା ବେଳକୁ ମସଲା ନାହିଁ। ତ ମୁଁ ଏଇଠି ମିଟ୍ ମସଲା ଆଣିଲି। ମିଟ୍ ମସଲା ମାଲୋ ମା, କେତିକି ଏତିକି, ଟଙ୍କାଟେ ମିଟ୍ ମସଲା ବୋଲି ଏତିକି ବାହାରୁଛି। ତ ସେଥିପାଇଁ ମୁଁ ରୁଚି ଦେଇଦେଲି। ଇଏ ବି 2 ଟଙ୍କା ବାଲା ରୁଚି, ଯାହା ହଉ ଆଡଜଷ୍ଟ ହେଇଯିବ। ଟିକେ ସୋୟା ସସ୍ ଦେଇଦେଲି। ସୋୟା ସସ୍କୁ ତ ଝିଅ ଖାଇପାରେ ନାହିଁ ଖାଲି ପେଟରେ, କିନ୍ତୁ ଟମାଟୋ ସସ୍କୁ ଦେଖ, ଏକଦମ ଚୁପୁଡ଼ି ଚୁପୁଡ଼ି ଖାଇଯାଉଛି। ସବୁବେଳେ ତାର ଟମାଟୋ ସସ୍ ପାଖରେ ମନ। ଯାହା ହଉ, ଏଥିରେ ଚୁପୁଡ଼ି ଚୁପୁଡ଼ାକି ଚଳେଇଦବା। ଆଉ ତାପରେ ମୁଁ ଅର୍ଡର କଲି, ଗୋଟେ ବଡ ବାଲା ଅର୍ଡର କରିଦେଲି। ମ୍ୟାଗିରେ ଏଇଭଳିଆ ସୁପ୍ ରହିଲେ ଖାଇବା ପାଇଁ ଭଲ ଲାଗେ। ବଡ ଝିଅକୁ ଏଇଭଳିଆ ସୁପ୍ ରଖିକି ମା ମ୍ୟାଗି ତିଆରି କରିବ, ଖାଇବା ପାଇଁ ଭଲ ଲାଗିବ। 2 ମିନିଟରେ ତିଆରି ହେଇଗଲା ମ୍ୟାଗି। ଛୁଆମାନେ, ଜଲ୍ଦି ଜଲ୍ଦି ଆସ। ସାନ ଝିଅ ତ ଶୋଇପଡ଼ିଛି, ବଡ ଝିଅ ମୁଁ ଖାଇଦେବା। 2 ପରିକା ମାଛ ଝୋଳ ଥିଲା ତା ସହିତ। Bye bye.